ନମସ୍ତେ ଫ୍ରେଣ୍ଡସ୍, ମୁଁ ଏଇନା ଆମ ଛତିଆ କମ୍ପାନୀରେ ଅଛି। ଚାଲିଛି। କାଲି ତ ଶନିବାର, କାଲି ଘରକୁ ଯିବାର ଅଛି। ଆପଣଙ୍କୁ ଦେଖୁଛି ଆମ କମ୍ପାନୀ। ଏଇଠି ମୁଁ ରହି କାମ କରୁଛି। ଦେଖିଲେ ତ, ଆଉ କ'ଣ ଖବର? କିଛି ନାହିଁ, ଭଲ ସବୁ ସେମିତି ଚାଲିଛି। କାଲି ଶନିବାର ଯେହେତୁ, ରବିବାର ଆମର ଛୁଟି ରହୁଛି କମ୍ପାନୀ, ତେଣୁ କାଲି ଘରକୁ ଯିବାକୁ ପଡ଼ିବ 4ଟା ବେଳକୁ। ଏବେ କିଛି କାମ ନାହିଁ, ସେଥିପାଇଁ ଏଠି ବସିଛି। ଆଉ ମୋ ବିଷୟରେ ଆପଣମାନଙ୍କୁ କ'ଣ କହିବି ଯେ, ଆଉ ମୋର ତ ମ୍ୟାରେଜ୍, ଆପଣମାନେ ଜାଣିଥିବେ, ମୋର ମ୍ୟାରେଜ୍ ସରିଯାଇଛି। ମୋର 3 ବର୍ଷର ଗୋଟେ ପୁଅଟେ ଆଉ ୱାଇଫ୍ ଘରେ ଅଛନ୍ତି। ଲଭ୍ ମ୍ୟାରେଜ୍ ହେଇଥିଲା। ଆଉ ଘରେ ବାପା, ମା ଆଉ ଆମେ ହେଉଛୁ ଚାରି ଭାଇ, ମୁଁ ହେଉଛି ବଡ଼। ମୋର ମାଉସୀଙ୍କ ଝିଅ ଆସିକି ଆମ ଘରେ ଏବେ ରହୁଛି। ତାର ଏ ବର୍ଷ ନବମ କ୍ଲାସ୍। ଆଉ ତଳେ ଝିଅ ଅଛି, ସାନ ଭାଇଟା, ତାର ସପ୍ତମ କ୍ଲାସ୍। ଆଉ ଦୁଇ ଜଣ, ଗୋଟେ +3 କରୁଛି ମୋ ତଳେ ଯିଏ ଅଛି। ସାନ ଭାଇଟା ତ ପାଠ ପଢ଼ା କମ୍ରୁ ଛାଡ଼ିଲା, ସପ୍ତମ ପଢ଼ିଛି, ଆଉ ଗଲାନି। ତା ପୁଅ ତ ଜାଣିଥିବେ ତ କେତେ ଦୁଷ୍ଟ ଆମର। କଥା କଥାରେ ତାର ଶୋଧନା ଷ୍ଟାର୍ଟ ହେଇଯାଉଛି। ଏମିତି ସବୁ ଚାଲିଛି। କାଲି ବ୍ଲଗ୍ କରିବି, ଆପଣମାନେ ଦେଖିବେ ଘରକୁ ପହଞ୍ଚିଲେ ବ୍ଲଗ୍। ମୁଁ ଏତେ ଯେହେତୁ ଛାଡ଼ି ପାରୁନି, ମୋ ଦେହ ଟିକେ ଖରାପ ହେଇଯାଇଥିଲା। କିଛି ଦିନ ହେଲାଣି ଟିକେ ଖାସ, ଜ୍ୱର ଜୋର ହେଇଯାଇଥିଲା। ଭଏସ୍ଟା ବି ସେମିତି ଶୁଭୁନଥିଲା, ଭଲ ଲାଗୁନଥିଲା। ସେଥିପାଇଁ କିଛି କରିପାରୁନଥିଲି, ଆପଣଙ୍କୁ କିଛି ଦେଖାଇ ପାରୁନଥିଲି। ଚ୍ୟାନେଲ୍ ଯେହେତୁ ଏବେ ନୂଆ ହେଇଛି, ଆପଣ ତ କିଛି ସପୋର୍ଟ ହିଁ କରୁନାହାନ୍ତି। ପ୍ଲିଜ୍ ସପୋର୍ଟ କରନ୍ତୁ ନା। ମୋ ଭଳିଆ ଗୋଟେ ଗରିବ ପିଲା ଆଗକୁ ଯାଉ, ଆପଣ କ'ଣ ଚାହୁଁନାହାନ୍ତି? ଆଉ କ'ଣ କହିବି? ନେକ୍ସଟ ଟାଇମ୍ କମେଡ଼ି ଗୋଟେ ମାନଙ୍କୁ ମୁଁ ଏକାଠି କରିଛି, ସ୍କ୍ରିପ୍ଟ ଲେଖା ସରିଛି। ଆଉ ଯେହେତୁ ମୋତେ ଟାଇମ୍ ହେଉନି, ମୁଁ ଘରକୁ ଯାଇପାରୁନି, ତେଣୁକରି ମୁଁ ପିଲାମାନଙ୍କୁ ନେଇକି କମେଡ଼ି ହିଁ କରିପାରୁନି। ଭାବିଛି କାଲି ଘରକୁ ଯଦି ଯାଏ, ତାହେଲେ କାଲି ତ ଯାଉ ଯାଉ, କାଲି ତ ଟାଇମ୍ ହେବନି କିଛି କରିବା ପାଇଁ। କାଲି ଗଲା ପରେ ସନ୍ଧ୍ୟାରେ, ରବିବାର ଦିନ ସକାଳୁ ଦେଖିବା, କାମ ଟିକେ ଲାଗିଯିବା। କମେଡ଼ି ସ୍କ୍ରିପ୍ଟ ସରିଛି, ତାକୁ ଏଡ଼ିଟିଂ ଇଏ କଲାବେଳକୁ ବହୁତ ଟାଇମ୍ ଲାଗିବ। ତେଣୁ କାଲି ମୋତେ ସକାଳୁ ସୁଦ୍ଧା ଟିକେ ଶୀଘ୍ର ଉଠିକି ପିଲାମାନଙ୍କୁ ଡାକିକି ଟିକେ କମେଡ଼ି ଭିଡ଼ିଓ କରିବାକୁ ପଡ଼ିବ। ତାପରେ କରିସାରିଲା ପରେ ତାକୁ ଏଡ଼ିଟିଂ କରିକି ସନ୍ଧ୍ୟାରେ ଛାଡ଼ିବା। ଆଉ ଆପଣମାନେ ଦେଖିବେ ଆଉ ଏନ୍ଜୟ କରନ୍ତୁ। ଆଉ ଭାବୁଛି ଆପଣଙ୍କ ଦିନ ଆଜି ଶୁଭ ହେଉ, ଆପଣ ଖୁସିରେ ରୁହନ୍ତୁ। ନେକ୍ସଟ କାଲି ଆପଣଙ୍କୁ ଦେଖେଇବି ଆମ ଘର ବିଷୟରେ ସମସ୍ତଙ୍କୁ। ଆଜି ରହୁଛି।